ମୁଁ ଅଲରେଡ଼ି ମିଲ୍ ଭିତରକୁ ପଶି ଆସିଛି। ଆଉ ଦେଖକୁ ଗଲେ ଏଇଟା ହେଉଛି ତାଙ୍କର ବ୍ଲେଡ଼ ଏଇଟା ହେଉଛି ମୋଟର। ଏଇଠି ଯେଉଁ ବ୍ଲେଡ଼ର ଯେଉଁ ଦାଢ଼ ଦିଆହେଉଛି ଏଇଟା ହେଉଛି ସେଇ ମେସିନ୍। ଆଉ ମେସିନ୍ ଦେଖିଲେ ଏଠି ଜେନେରେଟର ରହିଛି, ଲାଇନ୍ ପଳେଇଲେ ଆମର ଚାଲିବ। ଆଉ ଏଠି ଯେଉଁ ମେସିନ୍ଟା ଅଛି ଆଉ ଏଇଟା ଯେ ଅଛି ଏଇଟା ହେଉଛି ଆମର ସରୁ କାଠ ଯେଉଁ ଚିରା ହୁଏ। ଆଉ ମୋର ଯେଉଁ ଗୋଟେ କାଠ ଆଣିବାକୁ ଆଇଛି ଏଇଟା ହେଉଛି ସେ କାଠ ଦେଖିବାକୁ ଗଲେ ପ୍ରାୟ 20-25 ହଜାର ଟଙ୍କା ଭଳିଆ ପଡ଼ିଯାଉଛି। ଆଉ ଆମର ଏଇ ଯେଉଁ କାଠ ୱେଟ୍ର ହେବ ପ୍ରାୟ 10 ଟନ୍ ଭଳିଆ 15 ଟନ୍ ଭଳିଆ ହେବ। ଆଉ ଏ କାଠ ଦେଖନ୍ତୁ, ଏ କାଠ ଯେଉଁ ଅଛି ଅବଶ୍ୟ ମୋଟା କାଠ ମିଲ୍ ଭିତରେ ପୁରେଇକିରି ଆରାମସେ ଚିରା ହେଉଛି ହେଲା। ଆଉ ଏଇଟା ହେଉଛି ମେନ୍ ମେସିନ୍। ଏଇଟା ମେନ୍ ମେସିନ୍ ଦେଖିବାକୁ ଗଲେ ତ ଏଇଠି ଲାଇନ୍ ରହିଛି। ତ ସେ ଆମର ଯେଉଁ କାଠଟା ନେଇକିରି ଆଇଲା ସେଇଟା ହାଇଡ୍ରାରେ। ଆଉ ହାଇଡ୍ରା ନେଇଗଲା 20 କହିଲେ ଆମର କେତେ ହେଉଛି ପଇସା ଏମିତି ନେଇଯାଉଛି। ଆଉ ସେ ଆଣିଲା ପ୍ରାୟ 2 କିଲୋମିଟରରୁ 2,500 ଟଙ୍କା ନେଇଗଲା। ଆଉ ସେ ନେଲା ପରେ ମୋତେ କହିଲା ଯେ ତୁ ସେ କାଠଟା ନେଇକିରି ଯା, ଆଉ ସେଠି ଚିରା ହେଲେ ଆଉ ସେଠି ଯେତିକି ପଇସା କହିବ ସେଠି ଦେବୁ। ତ ମୁଁ କାଠ ନେଇକିରି ଆଇଲି। ଆଉ ଦେଖିବା କାଠ ଚିରା ହେଲା ପରେ ଆପଣମାନଙ୍କୁ କହିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଘଣ୍ଟି ବଟନ୍ଟି ଅନ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ।